इे खरा दिन काकुड़ी खाई जा कामुड़ी शीत दिन पोटल देखी मन आकल कहीं बाकी आजिकल छुआ ऑनलाइन रे पिज्जा बर्गर बिरियानी मगई खाइले ये परिवार वाला की पचार आस लंबा लंबा बेडी देखी बुलाओ ना गांडी अरे अरे ये परिवार नहीं जाइए पुणी कौन आइलुनी कौन है का ना भात डालू ना बाल बाहर तुम परिवा बैग कौन बाल बाहर हाँ हाँ मुझे बांधी दूसरी सारा खोला रहा आता बेग पहुँची रख तुम परिवा तुम पैसा दे परिवा खाइबू ना तुम बाल खाइबू अरे जानी जो जगू काली जेल लु फेरुची हाँ जगू काली जेल लु फेरुची भाई जल्दी जल्दी पाना 10 टका देलो जो स्कूल छाड़ी टिके रूम सांगे सांगे भाई भाई मत जल्दी 10 टका पान देदेव मो स्त्री सकाल दात बसी बसी कौन पान खाई सारे ही भात खाइब हाँ व्यस्त हो दी जन एका सांगे भाई भाई जल्दी कर दौ दौ भाई जल्दी कर भाई भाई जल्दी जल्दी कर बा दौच रही तो छानिया क्या हो जल्दी कर फोन आसले छाड़ ये तो तरतर हम हाँ पानटा तो भांगी देवी और छानिया क्या हो सकाल किसी खंडे पाटे पड़ा था डुबे दिल्ली घंटा दौ दौ सब पे सागे सागे डुबे दिल्ली हेलो अरे जानी ना नहीं जगू काली जेल लु फेरुची हाँ काली से जेल रू फेरुची मारे भाई ए तो सैला अरे कॉस्ट्यूम में बीड़ी कहीं टाणुचु निया उला ड्रेस पहले ये प्लास्टिक जिन सब रही चल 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 सारे आइले डेल सेल पैंट आखिले चल सारे आसिले हाँ चल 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 सतरे बाड़ू अरे बही जा कहूँ तो बाड़िया बाड़ी सीन ना जहाँ बाड़े बाड़ी राति स्टेज रे तो मैं नियम मांगो बेटा चलो आराम करो सर आम को ये चिट्ठी आउ आम रेल सेटा केतले पड़ो रुहम समस्ते एकाले छाने आले मुझे कौन करी तुम तीर धनुषर इम्पोर्टाट रोल रोल तुम जाओ से मुंडिया पथर तीर को घसी धार कर तुम रोल पड़े मुझे तुम डाक खंडा धर हेलो अरे बही जा कहूँ युद्ध मध्य तो मोबाइल सिम न था कौन जगू काली जेल फेरुची अरे बही जा कहूँ इठी तो आलबम नाच नथला अद्भुत अद्भुत कलाकार हे हनुवीर बिना युद्ध हो गली मु परास्त बिकॉज माय फ्रेंड कमिंग टू जेल आई एम गोइंग टू इमीडिएटली एंड कॉन्स्टेंटली डेफिनेटली माने
ମାନେ ଯୁଦ୍ଧ ବୋଧେ କିଛି ନାହିଁ, ମୁଁ ହାରିଗଲି ଯାଉଛି। ଏଠି ସାଇନ୍ କର। ଜଗୁ ତମେ ଯେଉଁ କାଣ୍ଡ କରିଥିଲ ତମକୁ 6 ବର୍ଷ ନୁହେଁ 60 ବର୍ଷ ଜେଲ ହେଇଥିଲେ ବି ଦୋଷ ଲାଗିନଥାନ୍ତା। ହେଲେ କ'ଣ କରିବା, ଉପରୁ ତଳୁ ଦିଆଡ଼ୁ ପ୍ରେସର ପଡ଼ିଲା, ବାଧ୍ୟ ହେଇକି ତମକୁ 6 ମାସ ଛାଡ଼ିବାକୁ ପଡ଼ୁଛି। ଏଇ ନିଅ ତମ ପର୍ସ, ଯେଉଁଥିରେ ମାତ୍ର 12 ଟଙ୍କା ଥିଲା, ଆଉ ଏବେ ବି ଅଛି। ଆଉ ଇଏ ନିଅ ତମ ମୋବାଇଲ, ଯାହାର ଚାର୍ଜର ଆମେ ଖୋଜି ଖୋଜି ପାଉନୁ। ଆଉ ଏଇ ନିଅ ତମ ଡାଏରୀ, ଯାହାକୁ 6 ମାସ ଧରି ଦିନ ରାତି ଲେଖୁଥିଲୁ। ଓ ବାବୁ ଯିବା ଯେ ଯା, ନହେଲେ ପୁଣି ଆଣି ଭିତରେ ପୁରେଇ ଦେବି। ଛାଡ଼ କରି ଦେଉଛି, ଘରକୁ ଚାଲୁନୁ ଯିବା। ମୋର ଘର ନାହିଁ କି ମୋର କେହି ସାଙ୍ଗ ନାହାନ୍ତି। ତମ ଭଳି ସାଙ୍ଗମାନଙ୍କ ପାଇଁ ଜେଲରେ ପଦେ ସାଇରି ଲେଖିଥିଲି, କହିବି? ସନ୍ଧ୍ୟାର ଆକାଶେ ସୁନେଲି କିରଣ, ଏଇ ଦେଖ ଗୀତ ଗାଉଛନ୍ତି କଣ୍ଠଶିଳ୍ପୀ ଶ୍ରୀଚରଣ। ଏଠି ପଢ଼ାଉ ନା, ଗୀତ ଶୁଣି ଲୋକେ ମାରନ୍ତି ତାଳି, ତମ ଭଳି ସାଙ୍ଗମାନଙ୍କୁ ଖାଲି ମା ଭଉଣୀ ଗାଳି। ତମ ମୁଁ ମୋ ଜୀବନର ଯେତେ ବି ପୃଷ୍ଠା ଓଲଟାଏ, ସବୁ ପୃଷ୍ଠରେ ମୋ ପାଇଁ ଧୋକା ଆଉ ପ୍ରତାରଣା ହିଁ ଲେଖା ହେଇଛି। ପ୍ରେମ, ପ୍ରେମିକା, ବନ୍ଧୁ, ବନ୍ଧୁତ୍ୱ, ସବୁଠି ନିରାଶ ଅସହାୟ ମଣିଷଟା। ସବୁ ପତ୍ର ଝଡ଼ିଗଲା ପରେ ମୁଁ ଆଉ ରାସ୍ତା କଡ଼ର ଥୁଣ୍ଟା ବରଗଛ ହୋଇ ରହିବାକୁ ଚାହେଁନା। ମୁଁ ଯାହା ଭାବୁଥିଲି ସେଇଆ ହେଲା, ବୁଝିଲୁ? ସେ ପୁରା ଆମ ପୁରା ରାଗିକି ପୁରା ଫାୟାର। ଆଜିକାଲି ଦୁନିଆରେ ଭଲ କଲେ ହିଁ ଖରାପ। ମୁଣ୍ଡ ମୁଣ୍ଡ ଦୋଷ ନା କଣ? ଇଏ କି ଷ୍ଟାଟସ୍ ଦେଇଛି? ଇଏ କି ଷ୍ଟାଟସ୍ ଦେଇଯିବେ? ଆମକୁ ତ ପୁରା ଫସେଇ ଦେଲା। କାଲି ମୋତେ ଝିଅ ଘର ବାଲା ଦେଖିବାକୁ ଆଇଥାନ୍ତେ, ସେ ଯଦି ଏ କଥା ସବୁ ଜାଣିବେ କ'ଣ ଭାବିବେ? କହିବେ ତାଙ୍କ ଜ୍ୱାଇଁ ଅପରାଧୀ କାର୍ଯ୍ୟକଳାପରେ ଲିପ୍ତ, ସିଏ ମୋତେ ବାହାର କରିବେଟି। କି ଶଳା ମୋତେ ବାଡ଼ୁଆ ଭୂତ ରଖିଲା। ମୋର ବି 2 ରାତି ରାମଲୀଳା ଥିଲା। ଏ ଚଣ୍ଡାଳ କ'ଣ କଲା? ମୋତେ ଏବେ ଜେଲରେ ନୀଳା ଭୋଗିବାକୁ ପଡ଼ିବ। ଜଗ ଭାଇ, ଜଗ ଭାଇ କ'ଣ ହେଲା? ଜଗା ଟ୍ରେନ୍ ଆଡ଼େ ସୁଇସାଇଡ୍ କରିବାକୁ ଯାଉଛି। ତୁ ସଦାକୁ ଆଣିକି ଆସିବାକୁ ଆମ ଗୋଟେ କହିବାକୁ କ'ଣ ହେଇଛୁ? ଉଠରେ ତୁ ଏଠି ମରିପାରିବୁନି। ନାଇଁ ମୋ ଛାଡ଼ି ଦିଅ, ମୋର ବଞ୍ଚିବାକୁ ଇଚ୍ଛା ନାହିଁ। କହିଲି ପରା ତୁ ଏଠି ମରିପାରିବୁନି। ହେଲେ କାହିଁକି? ଆଗରେ ଟ୍ରାକ୍ କାମ ହେଉଛି, 8 ଦିନ ହେଲା ଟ୍ରେନ୍ ବନ୍ଦ। କାଇଁ ଏ ଟ୍ରାକ୍ ବି କାମ ହବ? ଟିକେ ଶାନ୍ତିରେ ମରେଇ ବି ଦେବେନି। ପୁଅରେ ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ, ମୁଁ ଯାଉଛି ମରିବି। ଭଲ ଜୋତାଟା ନଷ୍ଟ କାହିଁ କରିବି? ତୁ ନେ ପିନ୍ଧା ପିନ୍ଧି କରିବୁ।
ହାଇ ଏ ଶଳା ମରିବନି କାଇଁ ଅଣ୍ଟାଏ ପାଣି କେଇଟା ଲୋକ ମଲେ ଏଇଠି କଣ ବୁଢୀ ହଉନି ରେ ଗୋଡ ତଳେ ନାଗୁଛି ଆରେ ତୁ ଯୋଉ କର୍ମ କରୁଛୁ ବେଳ ହେଲେ ଆପେ ବାଟରେ ପଡି ମରିବୁ ତୁ କାହିଁ ତରତର ରହୁଛୁ ଉଠିକି ଆ ଯିବା ଶଳା ମଲାନି ତ ମଲାନି ମୋ ନୂଆ ଗାମୁଛାଟାକୁ ଛିଣ୍ଡେଇ ଦେଲା ଏଇ ଗୋଲ ଗୋଲ ଫ୍ୟାନ୍ଟା ମାଇଲି ଶୋଇଆ ଆଉ କ'ଣ ଅଛି ପୁରା କାପାସିଟର ଘୋରି ଦେଇଛି ପୋଡ଼ିକି ଧୂଆଁ ଶଳା ଆଉ କहीं ଗରମରେ ଶୋଇବ ଚାଲ ଚାଲ ଛାତ ଉପରକୁ ଯିବା ଚାଲ ହଇରେ ଫ୍ୟାନ୍ରେ କେମିତି ଗାମୁଛା ବାନ୍ଧିଲୁ ସେ କାପାସିଟରଟାକୁ ପୁରା ପୋଡ଼ିଦେଲୁ ମଣିଷ ସିଧା ଘରୁ ଆସି ବାହାରେ ପଇଲା ଆଉ ସେ ଗରମରେ ଶୋଇବଟି ସେ ଘରେ ତୁ ଜେଲରେ ଥିଲୁ ଭଲ ଥିଲୁ ବାହାରକୁ ଆସି ଆମେ ଭାରି କଲବଲ କରୁଛୁ ବୁଝିଲୁ यार कौन है ये विष पी देची रे भाई साबुन पानी के करिया ना मर्जी बन लाई जल्दी साबुन पानी जल्दी मर्जी बन भाई साबुन मिलानी 100 रुपये किने जा होची पिए दे पदा को हारी तू बोला पिए जल्दी पिए ये साबुन फ्रा किसी काम नुह सोरिष तेल थोड़ा टे आनी पिए देवा विश्वास कर विष पाटी पड़े कौन गांडी पटे पूरा छेरी पके भाई ये भी किसी काम करनी है चप्पल को सुबुझु এটা তো ভাত মারা কেছে বিষ কি আগেছে বিষ সরিষ্টারে কাম করনি নাই বা ই কোন ওকালে হচ্ছে বাঁচি হউনি আর রাতি হেলে নলে মাকড় ঘুটিকে হন্তা বিশ্বাস করুন এতিকি টিকে খুয়াই দেতে বিষদ বিষ পুরা কিডনি কলজা কাটি তলপটে গলে পকানা है रो ये सड़ा मरिगन कहीं है ये 3-4 वर्ष एक्सपायरी डेट वाला मरियो कौन सतरे मरी नहीं अरे मूर्ख आज पर्यंत झील मान जी सब जीवन देती कौन बाल्टा मका हो तू झुरी झुरी निज जीवन सारी देबू कि सी आउ का सहित नुआ जीवन आराम कर तू ये पागल ही बुलू सी आउ को जाँला छुआर माँ ही बुलियो तू कौन पाइबू बाल सीधा तो इतने चिता काटी सारे तथा तू तो भूली पारनु हौ तोर जी यही इच्छा आम पछे तो माड़ खाऊ कि तो भली जेल जाऊँ काली जेमी जाले से झील से तोर देखा कर
এই সত্যি ତମରି ସାଙ୍ଗମାନଙ୍କ ପାଇଁ ଜେଲରେ ପରେ ସାଇଡ୍ ଲେଖିଥିଲି କହିବି ନାଇଁ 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 ଥାଉ ଥାଉ ଆଉ ତୁ ଶୋଇପଡ଼ ହେ ଶୋଉଛୁ କ'ଣ ଏଇ ବାଲ୍ଟି ଯାକ ସର ପାଣି କିଏ ପିଇବ କି ସେଗୁଡ଼ା ମୋର କିଏ ପିଇବ ଇରେ ବଞ୍ଚିଲେ ସିନା ତାକୁ ଦେଖା କରିବାକୁ ଯିବୁ ସେ କିଛି ହବ ଯେ ଏକ୍ସପାୟାର ଡେଟ୍ ପଳେଇଛି ତମେ ଶୋଇପଡ଼ ଶୋଇବ ନା ପୁଣି ଗୋଟେ ସାଇଡ୍ କହିବି ନାଇଁ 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 କେହି ଜଣେ କେବେ କିଛି ସମୟ ଦେଇଥିଲା ମୋତେ ଆଉ ମୁଁ ତାକୁ ପ୍ରେମ ଭାବି ଆଜି ବି ମନେ ପକାଉଛି ଇଏ ତା ମହାନତା ଥିଲା ନା ମୋ ସରଳତା ମୁଁ ଆଜି ଯାଇ ବି ବୁଝିପାରୁନି ତୁଇ ମୁଁ ସେ ଝିଅଟା ଭାବି ଖୁସି ହେଇଗଲି ଦେଖିଲା ଲୁଣି କଙ୍କଡ଼ାଟା ହଁ ଭାଇ ତୁ ନିଜେ ପାରାଦୀପ ଶୁଖୁଆଳା ଦେଖାଉଛୁ ମତେ ଲୁଣି କଙ୍କଡ଼ା କହ ଆରେ ତମ୍ବା କୁଆଡ଼େ ମୋ ଗର୍ଲଫ୍ରେଣ୍ଡ କୁଆଡ଼େ ଯାଉଥିଲ ଆରେ ତୁ ବ୍ୟସ୍ତ କାହିଁ ହଉଛୁ ସେ ଝିଅକୁ ନେଇକି ଆସୁଥିଲୁ ମୁଁ ଟିକେ ଆଗରେ ଭିଡ଼େଇକି ପଳେଇ ଆଇଲି ଆଉ ତୁ ତ ଭଲ ସାଇଡ୍ କହୁଛୁ ଆଉ ଗୋଟେ କହିବି କହିଲି ଶୁଣିଆ ମୁଁ ଜେଲରେ ଥିଲାବେଳେ ଏକ୍ସ ପାଇଁ ଗୋଟେ ସାଇଡ୍ ଲେଖିଥିଲି ଶୁଣିବୁ ହଁ ବା କହ କ'ଣ ଲେଖିବି ତୋ ବିଷୟରେ ଶଳା ଏ ଠିକ୍ ଟାଇମ୍ରେ କଲମଟା ବି ଚାଲୁନି ଚାଲା କ'ଣ ଲେଖିବି ତୋ ବିଷୟରେ ତୁ ଗୋଟେ ପ୍ରେମର ସମୁଦ୍ର ମୋ ମନର ଜୁଆର ଏଯାଏ ଥମିନି ତୁ ଏମିତି ମାରିକି ଗଲୁ ପୋଡ଼ା ଜଳା ଏଯାଏ କମିନି ପୁରା ଜାଗାଟା ଘାଇଲା କରିଦେଇଛି ବୋଧେ ତୁ ଯଦି ଏମିତିଆ ସାଇଡ୍ କହୁ ସେ ଆଉ ତ ଅଧ ବାଟରୁ ଉଡ଼ି ପଳେଇବ ଗୋଟେ ଭଲ ସାଇଡ୍ଟେ କରିଛନ୍ତି ତା ଆଖିରୁ ଲୁହ ଥଟ ହୋଇ ଗଧା ହେଇ ପଡ଼ିବ ଓହୋ ଭଲ ସାଇଡ୍ ହଁ ମୁଁ ଜେଲରେ ଥିଲାବେଳେ ଗୋଟେ ସାଇଡ୍ ଲେଖି ପ୍ରାଇଜ୍ ପାଇଥିଲି ତାହେଲେ ସେଇ ସାଇଡ୍ଟା କହୁଛି ତାହେଲେ କହ ନିଃସ୍ୱାର୍ଥ ପ୍ରେମ ମୋର ସ୍ୱାର୍ଥପର ପ୍ରେମିକା କେବେ ନାଲି ପାନ କେବେ କଳା ପାନ କେବେ ଚିଡ଼ି ହାତ ଟିକା ବଡ଼ ମାୟାବୀ ଝିଅ ସେ କରେ ହେର ଫେର କିନ୍ତୁ ମୋର ଟେନସନ୍ ନାହିଁ ମୋ ପାଖେ ଅଛି ଯୋଉ କର କ'ଣ ଏଇଠି ପାଲି ପକେଇ ଦେବୁ ନା କ'ଣ ସେ ଆସୁ ଦେଖିଆ ଆରେ ସେ କେତେବେଳେ ଆସିବି ତା ରହ ଟିକେ ସେ ପୁଣି ଚାହା ଜଳକା କରୁತ್ತೆ କାହିଁକି ସେ ଆସିନି ଆରେ ବହୁତ ଦିନ ପରେ ତାର ମୋର ଦେଖା ହବ ମୁଁ ନିଜକୁ ସମ୍ଭାଳି ପାରିବି ତ ହଁ ଟିକେ ରାଠେଇ ଯିବୁ ଆଉ ନା ନା ମୋତେ ନିଜକୁ ସମ୍ଭାଳିବାକୁ ପଡ଼ିବ ଯଦି ମୋ ହାତ ତା ହାତକୁ ଅଜାଣତରେ ଧରି ପକାଏ ତାହେଲେ ତାକୁ ସରି କହିଦେବି ତା ଆଖିରେ ମୋ ଆଖି ମିଶିଲା ପରେ ଯଦି ମୋ ଆଖି ଓଦା ହେଇଯାଏ ତାହେଲେ ମୁହଁ ଲୁଚେଇ ଦେବି ଆଉ ତା ଧରିଲା ଓଠକୁ ଦେଖି ମୋ ଟାଣୁଆ ଓଠ ଯଦି ଅମାନିଆ ହୁଏ ତାହେଲେ ତାକୁ ଡାଇରେକ୍ଟ କାମୁଡ଼ି ପକେଇବି କେତେ ଆଉ କଣ୍ଟ୍ରୋଲ କରିବି କହୁନୁ ତୁ ସାଟି ଏଇ ଦୋଷରୁ ପୁଣି ଥରେ ଜେଲ୍ ଯିବୁ ଆରେ ଆରେ ସେ ଆଇଲେ ରେ କେମିତି ଅଛ ଗୀତା ଭଲ ଅଛି ତମେ କେମିତି ଅଛ ଯେମିତି ଦେଖାଯାଉଛି ଭାବିନି ସେମିତି ଅଛି ଓ ତାମାନେ ତମେ ଆଜି ବି ସେ ଚୁତିଆ ହେଇକି ଅଛ କ'ଣ କହିଲ ନାଇଁ ମାନେ ଇଏ ତମ ନିଜର କି ହାଲ ବନେଇଛ ଏ ଯୋଗୁ ସଜାଡ଼ିବାକୁ ଇଚ୍ଛା ନାହିଁ ବେବି କ'ଣ ସରିଲା ଟିକେ ଜଲ୍ଦି ଆସ ପ୍ଲିଜ୍ କି ଭାଇ ଭାଇ ନା ଧରମ ଭାଇ ହଁ ସେ ମୋ ବୟଫ୍ରେଣ୍ଡ କ'ଣ ହେଲା ସବୁଠୁ ନା କ'ଣ ଆଉ ହବ ଯାହା ହବା କଥା ହେଇସାରିବନି ନା ଅଭଦ୍ର ଭଳି କଥାବାର୍ତ୍ତା କରନି ନାଇଁ ମାନେ ମୋ କହିବା କଥା କ'ଣ କରନ୍ତି ଇଏ ITI ଫେଲ୍ ଫିଟର ଓ ଜବ୍ ମିଳିଲାଣି ନାଇଁ ଜବ୍ ମିଳିନି ୟୁଟ୍ୟୁବରେ ଏବେ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି ଓ ରାଜାଡି ଲୋକ ହଉ ବେବି ଟିକେ ଶୀଘ୍ର କର ମୋର ସାଡ଼େ ତ୍ରିଶୁଳିଆରେ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ଅଛି ପ୍ଲିଜ୍ ପ୍ଲିଜ୍ ଟିକେ ରୁହ ମୁଁ ଯାଉଛି ସତରେ କ'ଣ ତମ ବୟଫ୍ରେଣ୍ଡ ସତରେ କ'ଣ ତମେ ଆମ କଥା ସବୁ ଭୁଲିଗଲ ହଁ ସବୁ ଭୁଲି ଯାଇଛି ଆଉ ତମେ ବି ସେ ସବୁ ଗୋଟେ ଦୁଃସ୍ୱପ୍ନ ଭାଇ ଭୁଲି ଯାଅ ନାଉ वी आर गुड फ्रेंड्स ସରି ଗୀତା ମୁଁ ତମକୁ କେବେ ମୋ ସାଙ୍ଗ ଭାବିପାରିବିନି
ମୋ ଆଖିରେ ଥିବା ତୁମ HD ଫଟୋକୁ କେବେ ବି ଡିଲିଟ୍ କରିପାରିବିନି। ତୁମ ଅଣ୍ଟାରେ ଥିବା ସେ ଦୁଇଟା କଳା ଯାଇକୁ ମୁଁ ଚାହିଁଲେ ବି ଭୁଲି ପାରିବିନି। ଚାଲ ମାନିନେଲି ଆମେ ସାଙ୍ଗ ହେଇ ବି ଗଲେ। ଗୁପଚୁପ ଖାଇସାରି ମୋ ସାର୍ଟର ହାତ ପୋଛିବନି ତ? आइसक्रीम खाइला बेले मो मुहरे बोली दबन तो? जदि केबे झिटिपिटी की असरपा देखिनी हो मते जाबुड़ी धरिबनी तो? जदि केबे जोरे बिजुली घड़घड़ी मारे मो छाती रे मुह लुची दबन तो? और तुम पणस एटका खुआई मो मुंडरे अठा बोली दबन तो? सॉरी गीता, मो प्रेम को बंधुत्वर मिछ बहाना दे परिबिनी। चल आम भल सांग हो भी गले। मो सांगे राति 2टारे छात उपर बिना पानी मिसे हाड़ पी पार उदुदिया खरा बेलटे आम गाँ नईरे मो सांगे गामुछा पिंधि गाधई पार सका कुहुड़ी कोहला पागरे यही आम गेरी बंध को मो सांगे झाड़ा जाई पारिबनी गीता। प्रेम ठू बंधुत्वर ओजन बहुत भारी। ओहो बेबी टे जल्दी कर सेपटे आल्बम हिरोइन श्रद्धा कार भीतर मेकअप नहीं वेट कर सोई पड़िलानी। अरे आम ये किसी जानू आग ह्यूमन सागर गीत गाइब तापर स्टूडियो बदन रिलीज हम तापर इंस्टा पिला माने रील्स करेंगे तापर जाई म्यूजिक वीडियो शूटिंग हम। आ तू कौन एत रोल देखु घंटा को 5 तार शूटिंग कर जाऊ? सत कह गीता, सतरे कौन तुम सब भूली जाइछ? से दिन देइथिबा कथा खाइथिबा राण सांग होई बुलथिबा दिन सांग होई सोइथिबा राति सांग होई देखिथिबा स्वप्न सतरे कौन तुम सब भूली जाइछ? टिके भी मन पड़ेनी तुमरा? हाँ माने पड़